ଭାଇନା ମୋର ଉଡ଼ିଗଲା ତଳ କନା ନଈକି ଫିଙ୍ଗିଲି ଥାକୁ ଆଖି ଛାଡ଼ିଦେଲେ ବନ୍ଧକୁ ଯିବୁ ଲୋ ତଳ ପାଉଛରେ ଥିବୁ ପାଣି ଗଲା ସରା ସରା ଆଖି ମାରିଦେଲେ ଯିବି ନାଗର ମୁଁ ଦେଖି ନାହିଁ ବସା ଘର କିସକ ମରିଲୁ ମତେ ଯାଉ ଜାତି କୁଳର ରଖିବି ତୋତେ ଗଇତା ମରିବୁ ମୋତେ କହଳା ବୁଲା ଚାରୁ 3 ଦିନ ହେଲା ନାମେ ହୋଇଛି ମାରୁ ମୋର ପଣତ କାନି ତୁ ଧରୁ California